किनकिटी हैया किनकिटी हैया এই ক আরে बापू ने की कोने कितना पड़ी है हां से भी छाड़े जो पटा जो खाएगा तू ना कौन जे हाय गर्ल्स देखा मैं भी अंब छोड़ के अंब का मुड़ी खाई आई रे गर्ल्स अंब पची जाई देखो ताकि गानी मारती जीडी इबडू देखो गाइस हाय गाइस हाथ में बजे लगा गाइस बहुत যন্ত্রণা হচ্ছে गाइस কেনে কেটে হেই না खाली तू ना खाली से ସେଇଟା কইনা एको କରି কইব না ସେଇটা খালি কই हैं ए করছি तपन देखी फोन करतला तू ना ସେଇଟା কোটা না এই কইলু এটা কেডে মোটি বড় নেই এই তো বিজু বিজু এক এই বর্তমানে বিক্রি হচ্ছে এই বর্তমানে এই আম বর্তমানে বিক্রি হচ্ছে এই আমটা মিঠা বলো মিঠা বড় আমরা এইটা মিঠা নাই এই যে বিক্রি হচ্ছে যে কোন এটা কি আম কোন যে বাইরে ফুলবা না কোন কোন লংড়া না বাংড়া আমি সরি নেংড়া নেংড়া या डेढ़ हो गए ଡୋଡ଼ ଆମ ଗାଁର ସବୁଠୁ ଅଗ୍ନି ସବୁଠୁ ବଡ଼ ଅଗ୍ନି ଗୋଟେ ଗୋଟେ ଆମ୍ବ ଦେଢ଼ କିଲୋ ଦେଇକି ହଁ ତମ ସେଇ ପଟରେ କିନ୍ତୁ ଆମ୍ବ ବଡ଼ ବଡ଼ ହୁଏ ଆମ ମାମୁଁ ଘର ଗାଁରେ ବି ସେଇ ଆମ୍ବ ବଡ଼ ବଡ଼ তোমারই বড় বড় ମାମୁଁ ଘର ଗାଁ ପଇସା ଟୋଡ଼ ବଡ଼ ବଡ଼ লক্ষ্য করে এই আমটা জমাই କିଛି ହେଇ ନାହିଁ আমটা ଯେତେବେଳେ ବଡ଼ଟା ହେଇଥାନ୍ତା କେତେ ଗୋଟେ ହେଇଥାନ୍ତା ହଙ୍ଗରା ପୋଜାଇ ସବୁ ବିଛେଇ ନେଇଥିଲି ଯେ 20 କିଲୋ ଆମ୍ବ ବିଛେଇ ଆଣିଥିଲେ ତା କରି ଖଟାଇ କରିବା ପାଇଁ ସେ ଟ୍ରେନ୍ ହେଇଥିଲା ଯେ 20 କିଲୋ ଯଦି କହିଥାନ୍ତେ ଗାଁ ଖାଇଦେଲେ ସେ ଗଛ ଗଛ ସବୁବେଳେ ଗଛ ଉପାଡ଼ି ଦୁରନ୍ଧର ଆଉ ଗାଇଜ କି ଗୋଟେ ଫୋନ କରିଛି ଗାଇଜ ये कौन फैमिली वीडियो कॉल किए ଫ୍ୟାମିଲି ତ କହୁନ ଆମ୍ବ ଦେଖି ଖୁସି ଏଇଟା କ'ଣ ଏ କାମ ବି କରୁଛେ କରିପାରେ ନା ବା ଶୁଖୁଆ ବନଉଛନ୍ତି ଇଲିଶ ଶୁଖୁଆ ଏ କ'ଣ କରିପାରିବ ନା हाय गर्ल्स ये आंब चटनी ସାଙ୍ଗର ଇଲିଶ ଶୁଖୁଆ ବି କରି ଜାଣିଛି ଭଲ ଇଲିଶ ଶୁଖୁଆ ବନେ ମୁଁ ସୁକା ଫୁକା କରି ବେ ଆମେ ଏଟା ଭାଇରାଲ ହବା ପାଇଁ ଗାଇଜ ଦେଖନ୍ତୁ ଏତିରେ କେତେ ଲୁଣ ଦେଲେ ଆହୁରି ଗୋଟେ ଅଛି ଗାଇଜ ଦେଖନ୍ତୁ ଏତିରେ କେତେ ଲୁଣ ଦେଲେ ହବ ଗାଈ ଯିଏ କେତେ କିଲୋ ଆମ୍ବ ଗାଇଜ ହବ କେତେ କିଲୋ ଆମ୍ବ ହବ କୁହନ୍ତୁ ଦୟାକରି ଗାଇଜ ଆପଣ କମେଣ୍ଟରେ ଜଣାନ୍ତୁ କମେଣ୍ଟରେ ଜଣାନ୍ତୁ ଗାଇଜ ଆମ୍ବ ଚାଷି ଦେଲା ପରେ ଆମ୍ବ ଖାଲି ଦୁବଲା ଦୁବଲା ଦୁଲା ଦେଖାଯାଉଛି ଦୁଲା ଦେଖାଉଛି ଗାଇଜ ଦେଖନ୍ତୁ ତା ଡେମ୍ଫି ବି କଟା ହେଇନି ଗାଇଜ ସେଇ ତୁ ଯୋଉ ଫଟୋଟା ଏ କରିଥିଲୁ ନା ଉଠେଇଥିଲେ ସେଇ ଫଟୋଟା ଛାଡ଼ିଦେବି ପୁରା ଆମର ଭାଇରାଲ ମିଲିୟନ କେନେ କେତେ ହେଇୟା ମଝିରେ ମଝିରେ ଟିକେ ମାର ଗାଇଜ ଆମ ଝିଅ ଯାଉଛି ଗାଇଜ ଖାଇବ ठीक है कौन मैं देखता हूँ सर चिकन का तो ऐसे हम लोग अंडा ये कर दिया था मैंने जो किया था देखता हूँ सर अब आइए सर ठीक है कौन बोले हम लोग के लिए जो बनाया था खा लेने का बने तो संत 65 गुड़ा ही लोग से मैंने बोल दिया था ପଇସା ତ कौन वांडा खाया था ପଇସା ଗାଇଜ ଗୋଟେ ଗେଷ୍ଟ କରିଥିଲା 65 ସିଏ ମନା କଲା ହଉଛି ଖାଇବନି ବୋଲି ସିଏ ଫୋନ କରିକି କହିଲା ହଉଛି ଖାଇଦେବ ବୋଲି ଦେଖିଲା ବେଳକୁ ଆମର ଏଇ ଦେଖନ୍ତୁ ତାକୁ ଦେଖାନ୍ତୁ କ୍ୟାମେରା ବୁଲାନ୍ତୁ ଏଇ ଜଣକ କହିଲେ କି ନା ନା ଖାଅନି ଏଇଟା ଆଉ ଜଣଙ୍କୁ ଗେଷ୍ଟଙ୍କୁ ଦେଇକି ପଇସା ଇନକମ୍ କରିଦେବା ମାନେ ଏତେ ଇଏ ମାନେ ପଇସା ପାଇଁ ମାନେ ବିଶ୍ୱାସ କର ଖାଇବା ଜିନିଷ ବି ସେ ଛାଡୁନାହାନ୍ତି ଗାଇ ବିଶ୍ୱାସ କର କଣ କହିବି ଆଉ ଗାଇ ଖାଇ के नदी कोटा करे दरानी दिल्ली गांडर पर
ଗାଇସ୍ ଦେଖ ଏ ମାନେ ଏତେ ମାନେ ନାଳୁଆ। ପଇସା ପାଇଁ ବାଇଆ ପୁରା ଟଙ୍କାଟେ ବି ଛାଡୁନାହାନ୍ତି ଇଏ। ଯାହା ମଦ ପିଲାବେଳେ ସେଟା ମିଳୁଛି ନା କଣ କଲେ ଖାଇବେ ଆସିକି ସିଏ ଫେରେ ଆଣେନି ସିଏ ଫେରେ ହବେ ମୋ ଜିଜୁ ଟଙ୍କାଟେ ପଇସା ଇଏ କରୁଛନ୍ତି। ସେଟା ରେଟ୍ କହ ଗାଈ ଦେଖ ଏଇଠି ପୋକ ଲାଗି ଯାଇଛି ଦେଖନ୍ତୁ ଏଇଠି ଏଇଠି ପୋକ ଲାଗିଛି ଦେଖନ୍ତୁ ଗାଈ ଏଇଟାକୁ ଆମେ ଏଇରକମ କାଢିବା ହେଲେ କ'ଣ ହବ କିଛି ହବନି ପୋକଟା ଭିତରକୁ ଗଳି ଯାଇଛି ତା ଭିତରୁ ଗଳିନେ ତା ଭିତରୁ କାଟତେ ହବ ଦେଖ ଗାଈ ବାହାରିଗଲା ସରି ନା ଗାଈ ସରିଗଲା ଏତିକି ଦେଖନ୍ତୁ କେତେ ହବ ଆହୁରି ଅଛି ଅଛି ଆହୁରି ହେଲେ ତାକୁ କରାଯିବନି କାହିଁକି ସେଟା ପାଚିଲେ ଖିଆଯିବ ଗାଈ ଆଉ ମୁଁ ଏତିକି ଛଡ଼େଇ ଦେଲି କେତେ ଶୀଘ୍ର ଜାଣିପାରୁଥିବେ ମୁଁ କେତେ ଟ୍ୟାଲେଣ୍ଟ ଅଛି ଏଇଟା